ଏକ ନ୍ୟାର୍ଯ୍ୟ ଦାବି। ଏହି ଦାବି ପାଇଁ କିସିଙ୍ଗାର ସର୍ବସାଧାରଣ, ସର୍ବରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଏଇଟା ବହୁ ପ୍ରତୀକ୍ଷିତ ଗୋଟେ ଦାବି। ଏହାଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି ଏହାକୁ ମାନେ ବ୍ୟାଖ୍ୟା କଲେ, ଗୋଟେ ନ୍ୟାସନାଲ୍ ହାଇୱେ, ବିଜିଏସ୍ ନ୍ୟାସନାଲ୍ ହାଇୱେ ଏବଂ ବିଜିଏସ୍ ରେଲୱେ କ୍ରସିଂରେ ଯାହା ଟ୍ରାଫିକ୍ ପରିସ୍ଥିତି ହେଉଥିବ, ଜନସାଧାରଣ ଯେଉଁଭଳିଆ ଅଟକ ରହୁଥିବେ ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଜି ଏହି ଧାରଣା ଅଷ୍ଟମ ଦିନରେ ଆସିଛି ଆଉ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କର ଫଟୋ ତଳେ ବସିଛନ୍ତି। କିନ୍ତୁ ଗୋଟେ ଚୁକ୍ତି ହେବା ସତ୍ତ୍ୱେ ପ୍ରଶାସନ ଅଧିକାରୀ ସାମ୍ନାରେ ରେଳବାଇ କର୍ତ୍ତୃପକ୍ଷ ଏବଂ ତାର ଯେଉଁ ରେଳବାଇ ଠିକାଦାର, ତାଙ୍କ ସାମ୍ନାରେ କଥାବାର୍ତ୍ତା ହେଲା ଯେ ଯେ ଲୋକଙ୍କର ଦାବି, ଯେଉଁ କେଶିଆ ଜନ ଦାବି ଅଛି, ତା ନ୍ୟାର୍ଯ୍ୟ ଏବଂ ଅତି ଆବଶ୍ୟକ। ସେ ଦାବିକୁ ପୂରଣ ନହେଲା ପର୍ଯ୍ୟନ୍ତ କିମ୍ବା କୌଣସି ରାସ୍ତା ନ ବାହାରିଲା ପର୍ଯ୍ୟନ୍ତ, କେଶିଙ୍ଗା ଜନସାଧାରଣଙ୍କୁ ଏକ ତୃପ୍ତିମୂଳକ ଉତ୍ତର ନ ଦେଲା ପର୍ଯ୍ୟନ୍ତ ରେଳବାଇର କୌଣସି କାମ ଆଗକୁ ବଢ଼ାଇ ଦିଆଯିବ ନାହିଁ ବୋଲିକରି ପ୍ରଶାସନ କିଛି ଅଧିକାରୀମାନଙ୍କ ସାମ୍ନାରେ କେଶିଙ୍ଗା ଥାନାରେ ପୋଲିସ, କେଶିଙ୍ଗା ସବ୍ କଲେକ୍ଟର ଏବଂ ତହସିଲଦାର, ଯିଏକି ଜିଲ୍ଲାପାଳଙ୍କୁ ରିପ୍ରେଜେଣ୍ଟ ବି ଆସିଥିଲେ, ତାଙ୍କ ସାମ୍ନାରେ ନିଷ୍ପତ୍ତି ହେଲା ଏବଂ ସେ ଠିକା ସଂସ୍ଥା ଲିଖିତ ମଧ୍ୟ ଦେଲା ଯେ ଆଗାମୀ ଦିନରେ ଆପଣମାନଙ୍କର ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକୁ ହସ୍ତକ୍ଷେପ କରାଯିବ ନାହିଁ। ତା ବାଦରେ ସେମାନେ ଗୋଟେ ଚାଲାକି ବୁଦ୍ଧି କରିକିରି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣାକୁ ବିଶୃଙ୍ଖଳା ପୁରାଇବା ପାଇଁ କେତେବେଳେ କିଛି ଲୋକଙ୍କୁ ନେଇକି ଲେବରକୁ ସେଠି କାମ କଲା ଭଳିଆ ଆକ୍ଟିଙ୍ଗ କରୁଛନ୍ତି। କୌଣସି ମାଧ୍ୟମରେ IAC ସାର୍ ଆସିଲେ, ଖବର ପାଇଲେ ଯେ ରାଜରାସ୍ତା ରୋକ ହେଉଛି, ଆମେ ତା ସାଙ୍ଗରେ କ'ଣ ପାଇଁ ଝଗଡ଼ା କରିବୁ, ସେ ତାର ଗୋଟେ ଫଳପ୍ରତି ଚେଷ୍ଟା କରୁଛି। ଆପଣ ଏହାର ସମାଧାନ କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ବସିକି ରହିବୁ। ନାଇଁ ନାଇଁ, ବିଲକୁଲ ଆଶାବାଦୀ ଅଛେ। ଦେଖୁନ୍, ଦୁଇଟା ଚିଠି ବି ମୁଇଁ ଆପଣଙ୍କୁ ଦେଖାବି, ସେ ଚିଠି ଦେଇଦେବି। ଗୋଟେ ଚିଠି NHI ଲେଖିଥିଲା ରାଜ୍ୟ ସରକାର ୱାର୍କ ସେକ୍ରେଟେରୀଟିକୁ, ଯେ ତୁମେ ଯେନ୍ ROB ଆର୍ RUB ବନାବା କାଜେ ଚାରିଟା ଜାଗାରେ ଦେଇଥିଲ, ଖରିଆ ରୋଡ୍, କେସିଙ୍ଗା, ଗୋପାଳପୁରର ଦୁଇଟା ଜାଗାରେ, ତାର କିଛି ଯେନ୍ ବୋଲେ ପୁନର୍ମୂଲ୍ୟାଙ୍କନ ହେବାର କଥା, ତାର ତୁରନ୍ତ ଚିଠି ପଠ ଏବଂ ଆମେ ତାର ହିସାବରେ ବଜେଟ୍ରେ ବ୍ୟବସ୍ଥା କରମୁ। କିନ୍ତୁ ରାଜ୍ୟ ସରକାର ଏବେ 13-1 ଚିଠି ତାର ରିଟର୍ନ ଦେଇଛନ୍, ରାଜ୍ୟ ସରକାରରେ ଲେଟ୍ ହେଇଛି 13-1। ଏବେ ମୁଇଁ 29 ରାତିରେ ଯାଉଛେ, 30 ଦିନ ଚେଷ୍ଟା କରିବି ମନ୍ତ୍ରୀଙ୍କୁ ଭେଟବା ପାଇଁ। 31 ନିଶ୍ଚିତ ରୂପରେ ଲୋକସଭା ଷ୍ଟାର୍ଟ ହେଉଥିବାର କାରଣରୁ ଅଧିବେଶନ, ବଜେଟ୍ ଅଧିବେଶନ ମୁଇଁ ମନ୍ତ୍ରୀଙ୍କୁ ଭେଟିବି ଏବଂ ଡିଟେଲ ଚର୍ଚ୍ଚା କରିବି। GM ସାଙ୍ଗରେ ଡିଟେଲ ଚର୍ଚ୍ଚା କରିଛେ, ସେ ଆଜି 4 ସୁଦ୍ଧା ରେଲୱେ ବୋର୍ଡ ଚେୟାରମ୍ୟାନ ସାଙ୍ଗରେ କଥା ହେଇକରି କେନ୍ତା ଇଏ ROB ଯଦି ପରେ ହେଲେ ବି RUB କେନ୍ତା ବା ଅଣ୍ଡରପାସ୍ କେନ୍ତା ଜଲ୍ଦି ହେଇପାରବା, ତାର ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଚେୟାରମ୍ୟାନ ତାର ସ୍ୱୀକୃତି ଦେବାର ଅଧିକାରୀ ହେ, ସେଙ୍କ୍ସନ୍ କରବାର ଅଧିକାରୀ ହେ, ରେଲୱେ ମିନିଷ୍ଟ୍ରି ତାର ସ୍ୱୀକୃତି ଦେବାର ଅଧିକାରୀ ହେ, ସେମାନଙ୍କନୁ କଥା ନେଲା ପରେ ମୁଇଁ ଆପଣଙ୍କୁ ସଠିକ୍ ଜବାବ ଦେବି ବୋଲିକରି କହିଛନ୍। ଏବଂ 4 ମୋତେ ଫୋନ୍ କରିକି ଜଣାବେ, ସେଟା ମୁଇଁ ନିଶ୍ଚିତ ରୂପରେ କେସିଙ୍ଗାବାସୀଙ୍କ ସାଙ୍ଗରେ ସେୟାର କରେ। କେସିଙ୍ଗା ରେଳ ଲାଇନ୍ରେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ କେସିଙ୍ଗା କ୍ରିୟାନୁଷ୍ଠାନ କମିଟି ଆଜିକୁ 8 ହେଲା ରାସ୍ତା କଡ଼ରେ ଅହରହ ଧାରଣା ଆଉ ଅନଶନରେ ବସିଛନ୍ତି ଅନଶନକାରୀ। ଏ ବାବଦରେ ଆମେ କ୍ରିୟାନୁଷ୍ଠାନଙ୍କ ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜି 8 ଦିନରେ ପହଞ୍ଚିଲା ଆମର ଆନ୍ଦୋଳନ, ଆମ ଆଗାମୀ ଦିନ ପାଇଁ ସବୁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। ଆମର ଗୋଟେ ପ୍ରତିନିଧି ଦଳ ଦିଲ୍ଲୀକୁ ଡାକିଛନ୍ତି, ରେଲ ମନ୍ତ୍ରୀ, ନ୍ୟାସନାଲ ହାଇୱେର ମନ୍ତ୍ରୀ ଆଉ ରେଲ ବୋର୍ଡ ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଆଉ ସେଠୁ ଆସିଲା ପରେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ, କିନ୍ତୁ ବର୍ତ୍ତମାନ ଆମର 15 ଦିନ ରେଲ ରୋକ ଅଛି, ତଥା କଳାହାଣ୍ଡି ବନ୍ଦ, ଦୋକାନ ବଜାର ବନ୍ଦ, ଆଉ ଏଇଟା ସ୍ଥିର ହୋଇଯାଇଛି। ଆମର କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଦେଇଛନ୍ତି ଆଉ ଆଗାମୀ ଦିନରେ ଏହାର ରୂପ, ଆମର ଯଦି ଦାବି ପୂରଣ ନ ହୁଏ ଏହାର ରୂପରେଖ ବଦଳିବ। ଆମର ରେଲ ଅଣ୍ଡର ବ୍ରିଜ୍ ଯଦି ପାସ୍ ନ କରିବ ଆଉ ଆମ୍ବୁଲାନ୍ସ ପାସ୍ କରିବା ପାଇଁ ଆମର ଦାବି ରହିଛି, ଆମକୁ ଯେମିତି ହେଲେ ବି ଅଣ୍ଡର ପାସ୍ ଦେବାକୁ ବାଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ନ ଦେବ ଆମର ଏଇ ଦାବିଟା, ଆମର ଏଇ ଗଣଧାରଣା ତଥା ରିଲେ ଅନଶନ ଚାଲୁ ରହିବ,
ତାପରେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ ସେଇଟା ଆମେ ଆପଣଙ୍କୁ ଜଣାଇବୁ ଆପଣଙ୍କ ମାନେ। ଗତକାଲି ସ୍ଥାନୀୟ ସାଂସଦ ଆସିଥିଲେ, ସମ୍ବଲପୁର ରେଳ ମଣ୍ଡଳ ଅଧିକାରୀ ସହ ଆଲୋଚନା ମଧ୍ୟ କରିଥିଲେ, ହେଲେ ଆଲୋଚନା କିଛି ବାଟ ଫିଟି ନଥିଲା। ଏବେ ଦେଖାଯାଉ ଆଗକୁ ଆଗକୁ ଏଇ ଦିଗ ଏଇ ଘଟଣାଟି କେଉଁ ଦିଗକୁ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।